ହ୍ୟାଲୋ ସାଙ୍ଗମାନେ, ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ଆଜି ସମସ୍ତେ ଭଲରେ ଥିବେ। ଏବଂ ସକାଳୁ ଆମେ ଯାଇଥିଲୁ ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ ଗଲାପରେ ଆମେ ଡିସାଇଡ୍ କଲୁ ଗୋଟେ ଜାଗାକୁ ଯିବା ଆମେ ବୁଲିବା ପାଇଁ। କୋଉଠିକି? ଦେଖିଦିଅ ଆମ ଗାଁର ଭ୍ୟୁ। କୋଉଠିକି ଯିବା ଆମେ? ମାଣତ୍ରୀ। ଗାଡ଼ି ଧରିଲୁ, ଚାଲିଲୁ। ମିକି, ପପୁନ, ମୁଁ ପୁରା ମାଣତ୍ରୀ ପହଞ୍ଚି ଗଲୁ। ଇଚ୍ଛା ହେଲା କୋଉଠିକି ଯିବା? ବାବା କଖାରୁଆ ବୈଦ୍ୟନାଥ ମନ୍ଦିରକୁ ଗଲୁ। ଗାଡ଼ିଟା ରଖିଲି ଏବଂ ଗଲି ଫଳ ଆଣିବା ପାଇଁ। ଫଳ ଆଣି ସାରିକି ଦେଖିଲି ମନ୍ଦିର ପୁରା ସଜା ହେଇଛି, କଲର କରାହେଇଛି, ପୁରା ୱାଓ। ଧୂପଟା ଲଗେଇଦେଲି ଟିକେ, ଠାକୁରଙ୍କୁ ଡାକିଲି, "ହେ ପ୍ରଭୁ, ବଞ୍ଚାଅ ହୋ।" ତାପରେ ମିକି ପୁପୁରକୁ ଦେଖ, ଫଟୋ ଉଠୁଛୁ। ଚାଲୁଛୁ ଦି ଜଣ, ଘଣ୍ଟି ବଜାଅ, ବଜାଅ, ବଜାଅ। ମୁଁ ବି ବଜେଇଦେଲି ଟିକେ, ଟୁଙ୍ଗ ଟୁଙ୍ଗ। ଚାଲିଲୁ, ଠାକୁରଙ୍କୁ ଟିକେ ଡାକିଲୁ, "ହେ ଠାକୁରେ, ଭଲରେ ରଖନ୍ତୁ ସମସ୍ତଙ୍କୁ।" ଚନ୍ଦନ ଟୋପାଟେ ଲଗେଇଦେଲୁ ପୁରା। ନନା କହିଲେ, "ନଙ୍ଗା କିନା ଲଗେଇଦେବି, ଲଗାଅ, ଲଗାଅ।" ଜୟ ହନୁମାନ କହିକି ଡାକିକି ଆସିଲୁ। ମନ୍ଦିର ପୁରା ଦେଖ କି ସଜା ହେଇଛି। ସତ କହୁଛି, ପୁରା ଛୁଆବେଳେ ଯେ ଆସୁଥିଲି, ଯେ ମଜା ଥିଲା, ଏବେ ଆହୁରି ଡବଲ ହେଇଛି ସେ ମଜା। ଚାରିଆଡ଼େ ବୁଲିଲୁ ଆମେ, ପୁରା ଟଙ୍ଗ ଟାଙ୍ଗ ହେଇକି ବୁଲିଲୁ ଦି ଭାଇ ଭଉଣୀ ସବୁ। ବୁଲି ବୁଲି ସାରିଲା ପରେ ଯେ ଖରା ଭାଇ, ଆଉ ହବନି ରେ ଭାଇ। ଦେଖ ମୋ ଅବସ୍ଥା, ପୁରା ନଙ୍ଘାଲୋ ଭାଇ। ଚାଲ ଚାଲ, ଆଉ ହବନି। ଦେଖିଦିଅ ମନ୍ଦିର ଭିଉଟା, ପୁରା ସବୁଆଡ଼େ ପୁରା ଦେଖେଇଦେଲି। କେମିତି ଲାଗୁଛି ମତେ ଏବେ କୁହ। ତାପରେ ମତେ କୁହ, ମନ୍ଦିରଟା ଏତେ ସୁନ୍ଦର ସଜା ହେଇଛି କାହିଁକି? ଆମ ମାଣତ୍ରୀ ମନ୍ଦିର ପରା ଇଏ। ୱାଓ, ଦେଖେ, ୱାଓ।